ସେଇ ନୀଳାଚଳବାସୀ ଶ୍ରୀଜଗନ୍ନାଥଙ୍କ ପାଇଁ ଆଜି ଶୁଭ ସକାଳରୁ ଗୋଟିଏ ଛୋଟ ଗୀତି କବିତା। ସ୍ନେହ ସିନା ବଡ଼ ଏହି ସଂସାରରେ, ତାଠୁ ବଡ଼ ଜଗା କାଳିଆ, ଚକାଖି ତାର ସବୁ ତ ଦେଖୁଛି, ପଲକ ପଡ଼େଇ ପାରେ ନା। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ହଁ ତମେ ଦୟା କଲେ ସବୁ ତ ସମ୍ଭବ, ତମେ ତ ଭାଗ୍ୟ ବିଧାତା। ଭକ୍ତଙ୍କ ଗୁହାରି ଶୁଣ ମନ୍ଦିରରେ, କୁହ ନାହିଁ ପଦେ କଥା, ଓ କୁହ ନାହିଁ ପଦେ କଥା।